ଦେଖନ୍ତୁ, ସେ ବିଷୟରେ ମୁଁ ଏବେ କିଛି କହିପାରିବିନି। ସେ ଯେଉଁମାନେ ସେ ଦାୟିତ୍ୱ ନେଇଛନ୍ତି ବା ବସିଛନ୍ତି ବା ଆଲୋଚନା କରିଛନ୍ତି କି କୌଣସି ବିଷୟରେ ମୋର କିଛି ଧାରଣା ନାହିଁ। ଆପଣମାନଙ୍କର ଜରିଆରେ ମୁଁ ଜାଣିପାରୁଛି, ମିଡ଼ିଆ ଜରିଆରେ ମୁଁ ବି ଯାହା ଜାଣିପାରୁଛି। ସେ ନିଷ୍ପତ୍ତି କ'ଣ ହେବ ନ ହେବ ସେଟା ଦଳ ନେବ, ମୁଁ ଏବେ କିଛି କହିପାରିବିନି। ଶୁଣନ୍ତୁ, ଦଳ ଯାହା ନିଷ୍ପତ୍ତି ନେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସଭାପତି ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ଆମେ ସବୁ ମାନିବୁ ଯାହା ବି ନିଷ୍ପତ୍ତି ନେବୁ। ଦେଖନ୍ତୁ, ସେ ବିଷୟରେ ମୁଁ ଏବେ କିଛି କହିପାରିବିନି। ସେ ଯେଉଁମାନେ ସେ ଦାୟିତ୍ୱ ନେଇଛନ୍ତି ବା ବସିଛନ୍ତି ବା ଆଲୋଚନା କରିଛନ୍ତି କି କୌଣସି ବିଷୟରେ ମୋର କିଛି ଧାରଣା ନାହିଁ। ଆପଣମାନଙ୍କର ଜରିଆରେ ମୁଁ ଜାଣିପାରୁଛି, ମିଡ଼ିଆ ଜରିଆରେ ମୁଁ ବି ଯାହା ଜାଣିପାରୁଛି। ସେ ନିଷ୍ପତ୍ତି କ'ଣ ହେବ ନ ହେବ ସେଟା ଦଳ ନେବ, ମୁଁ ଏବେ କିଛି କହିପାରିବିନି। ଶୁଣନ୍ତୁ, ଦଳ ଯାହା ନିଷ୍ପତ୍ତି ନେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସଭାପତି ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ଆମେ ସବୁ ମାନିବୁ ଯାହା ବି ନିଷ୍ପତ୍ତି ନେବୁ।